ଯାହା ହେଲା ପୁଣ୍ୟତର ବୋଇତରଣୀ ତଥା ଇଏ ବାର ମାସ ବଡ଼ ସମୁଦ୍ର ଠାରୁ ମହାନଦୀ ଠାରୁ ବାର ମାସ ବଡ଼ ପୁଣ୍ୟତୟା ବୋଇତରଣୀ ଉତ୍ତର ବାହିନୀ ଇଏ ହେଲା ନଦୀ ଗର୍ଭରୁ ଦୁଇଟି ମନ୍ଦିର ଗୋଟିଏ ଶିବଲିଙ୍ଗ ବାହାରିଛି। ବାହାରିଛି କ'ଣ ଯେ ଏଠି ବାଲି ଯେଉଁ ଜେସିବି ଖୋଳିଲା ବହୁ ତଳୁ ଖୋଳିଲା ଯେତେବେଳେ ବହୁ ତଳୁ ଖୋଲିଲା ସେତେବେଳେ ଦୁଇଟି ଗୋଟିଏ ଲିଙ୍ଗ ଦୁଇଟି ଅମୁଆ ମନ୍ଦିର ବାହାରିଛି। ବାହାରିବା ଦ୍ୱାରା ସେ ଶିବରାତ୍ରି ଦିନ ବାହାରିଲା ଲୋକଙ୍କର ଜମା ହେଲେ ଦେଖିଲେ ଯେ ମନ୍ଦିର ଦୁଇ ଆଉ ଶିବଲିଙ୍ଗ ଗୋଟେ ବାହାରିଛି। ଆଉ ସେ ଲିଙ୍ଗକୁ ଆମ ସେବାୟତ ମୁଣ୍ଡ ଯାଇକି ଦେଖିଲା ବେଳକୁ ସିଏ ହେଲା ଶିବ ହେଲା ଶିବଲିଙ୍ଗ ହେଲା ସିଏ ହେଲା ତପସ୍ୟା ଲିଙ୍ଗ ତପସ୍ୟା ଲିଙ୍ଗ ଦୁଇଟି ମନ୍ଦିର ବାହାରିଛି। ଏବଂ ଆମେ ବିନୀତ ଅନୁରୋଧ କରୁଛୁ ସରକାରଙ୍କୁ ତାଙ୍କର ସ୍ଥାୟୀ କିଛି ଯୋଜନା କରିକି ତାକୁ ସେ ମନ୍ଦିରକୁ ସୁରକ୍ଷା ଦିଆଯାଉ ଏବଂ ସେ ମନ୍ଦିରଟାକୁ ନୂତନ କି ମନ୍ଦିର ହଉ କି ନୂତନ ବଢ଼ି ପାଣି ଆଗକୁ ଆସିବ ବଢ଼ି ପାଣି ଆଉ ତା ପାଇଁ କିଛି ସ୍ଥାୟୀ ବ୍ୟବସ୍ଥା କରାଯାଉ ମନ୍ଦିର ପାଇଁ। ଆଉ ବହୁ ବହୁ ଲୋକ ଜମା ହେଉଛନ୍ତି ଦୈନିକ ଦେଖିବା ପାଇଁ ଏଠି। ଯାଜପୁର ନଗର ତ ଶିବ କ୍ଷେତ୍ରରେ ପରିଚିତ ଭାରତବର୍ଷରେ ମଧ୍ୟ, ତେଣୁ ଏଠି ହଜାର ଆଠ ଶିବ ଲିଙ୍ଗ ରହିଛି ମନ୍ଦିର ଚାରିପିଠି ବା ମନ୍ଦିର ଭିତର ଗୃହ ଭିତରେ। ତେଣୁ ଏଠୁ ଆପଣଙ୍କର ଏଠି ଯେତେବେଳେ ବାଲି ଉତ୍ତୋଳନ ହେଉଛି, ବାଲି ଉତ୍ତୋଳନ ହେବା ଦ୍ୱାରା ଜେସିବିର ଇଏ ବାଜିକିଣି ହେଲା, ଯେଉଁଟାକି ଜାଗର ମହାଶିବରାତ୍ରି ଦିନ, ତେଣୁ ଏଠି ଗୋଟେ ଭାଳେଣୀ ପଡ଼ିଗଲା ବା ଦର୍ଶକ ଶ୍ରଦ୍ଧାଳୁ ଆସିକି ପହଞ୍ଚିଲେ। ଆମେ ମଧ୍ୟ ସେବାୟତ ଚାରି ପାଞ୍ଚ ଜଣ ମିଶି ଯାଇକି ପୂଜାର୍ଚ୍ଚନା କଲୁ, କଲାପରେ ଆପଣଙ୍କର ତାକୁ ଇଏ କଲୁ। ଆଉ ସେଦିନ ଟିକିଏ ସମୟ ଅଭାବରୁ ଆପଣଙ୍କୁ ଡାକିପାରିଲୁନି ବା ମିଡ଼ିଆ ସାମ୍ନାରେ, ଏହାକୁ ତାକୁ କେମିତି ସେଠୁ ଉଠା ହେଇକି ଆସିବ, ଏଇଟା ହେଉଛି ସିଦ୍ଧେଶ୍ୱର ମହାଦେବଙ୍କର ଏଠି ମ୍ୟାନେଜିଂ ଟ୍ରଷ୍ଟି ହେଉଛି ଦଶରଥପୁର ତହସିଲଦାର, ତେଣୁ ତାଙ୍କୁ ମଧ୍ୟ ବିନୀତ ଗୋଟେ ଲିଖିତ ଆକାରରେ ଦିଆହେଇଛି ବା ଦରକାର ପଡ଼ିଲେ ଆମେ ସେବାୟତ ବୃନ୍ଦମାନେ ସେଠିକି ଯିବୁ। ଆଉ ସେ କେମିତି ସେଠି ଉଠା ହେଇକି ଆସିକି ଏଠି ପ୍ରତିଷ୍ଠା କରାହେବ ତା'ର ଗୋଟେ ଇଏ ବ୍ୟବସ୍ଥା କିଛି କରିବେ। ଆଉ ସେଠି ଆପଣଙ୍କର ଏଠି ଯୋଗୀ ବେଶର ଶିବଲିଙ୍ଗ ବାହାରିଛି ଆଉ ଦୁଇଟି ଅମୁଆ ମନ୍ଦିର ବାହାରିଛି, ଯେଉଁଟାକି ପୂର୍ବପୁରୁଷରୁ ମନ୍ଦିର ଯେତେବେଳେ ତିଆରି ହେଉଥିଲା ବଡ଼ ବଡ଼ ମନ୍ଦିର, ତାକୁ ଗୋଟେ ନକ୍ସା ଟାଇପ୍ର ତିଆରି କରି ଛୋଟ ମନ୍ଦିରକୁ ଦେଖିକି ଏଇଟା ତିଆରି ହେଉଥିଲା, ଯେଉଁଟାକି ଦୁଇଟା ଭଗ୍ନ ଅବସ୍ଥାରେ ରହିଛି। ଆଉ ଯେଉଁ ଶିବଲିଙ୍ଗଟି ବାହାରିଛି ସେ ଜେସିବି ମାଡ଼ର ଅଧା ମାନେ ଭାଙ୍ଗି ଯାଇଛି, ଆମେ ଯାଇକି ବି ଦେଖିକି ଆମକୁ ଦୟା ଲାଗିଲା, ଯେହେତୁ ଆମେ ବି ଜାଣିନୁ ଆମ ଅଜ୍ଞାତରେ ସେ ଏତେ ଦିନ ହେଲା ସେଠି ପୋତିକି ଥିଲା। ଯାହା ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ମହାଶିବରାତ୍ରି ଦିନ ସେ ଏଠି ବାହାରିଛି ଏବଂ ତା'ର କେମିତି ଆଣିକି ଆମେ ଏଠି ପୂଜାର୍ଚ୍ଚନା କରିମୁ ତା'ର ଗୋଟେ ବୈଠକ ଆମେ ସେବାୟତ ଗଣ ଡାକିଛୁ ଏବଂ ସେଥିରୁ ଗୋଟେ ଲିଖିତ ଆକାରରେ ଆମେ